ଦୂର ହେଲା ଦୁଇ ଜିଲ୍ଲା ଭିତରେ ଥିବା ଦୂରତା। କଳାହାଣ୍ଡିରୁ ବଲାଙ୍ଗୀର ଦୂରତା ଏବେ 17 କିଲୋମିଟର କମିଯାଇଛି। ଏଥିପାଇଁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଲୋକେ। ଲୁଥୁରବନ୍ଧ ଗାଁ ନିକଟରେ ତେଲ ନଦୀ ଉପରେ ପୋଲ ନିର୍ମାଣ ଯୋଗୁଁ ଖାଲି ଦୂରତା କମିଛି ତା ନୁହେଁ, ଦୁଇ ଜିଲ୍ଲାର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ପ୍ରଗତିର ଚକ ମଧ୍ୟ ଆଗକୁ ଗଡ଼ିଛି। ସମ୍ପର୍କର ନୂଆ ସେତୁ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ବରଦାନ ପାଲଟିଛି ତେଲ ନଦୀ ଉପରେ ନିର୍ମିତ ଏହି ନୂତନ ସେତୁ। ସୀମାନ୍ତ ଲୁଥୁରବନ୍ଧ ଗାଁ ନିକଟରେ ନିର୍ମାଣ ହୋଇଥିବା ଏହି ସେତୁ କେବଳ ଦୁଇ ଜିଲ୍ଲା ମଧ୍ୟରେ ଦୂରତା କମାଇଛି ତା ନୁହେଁ, ବରଂ ଜିଲ୍ଲାବାସୀଙ୍କ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ପ୍ରଗତି କ୍ଷେତ୍ରରେ ଏହା ପ୍ରମୁଖ ଭୂମିକା ସାଜିଛି। ତେଲ ନଦୀର ଏହି ସେତୁ ଯୋଗୁଁ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ମଧ୍ୟରେ କମିଛି 17 କିଲୋମିଟର ଦୂରତା, ଫଳରେ ଖୁବ୍ କମ୍ ସମୟ ମଧ୍ୟରେ କେସିଙ୍ଗାରୁ ଟିଟିଲାଗଡ଼ ଯାତାୟତ କରିପାରୁଛନ୍ତି ଲୋକେ। ଏହା ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ଦୂରଦର୍ଶୀ ତଥା ଲୋକାଭିମୁଖୀ ଯୋଜନା ପାଇଁ। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଆଗରୁ ତ ଆମେ 45 କିଲୋମିଟର ବୁଲିକରି ଯାଉଥିଲୁ ବେଲଗାଁ ହେଇକରି, ଏବେ ଏଇଟା ହେବାର ଦ୍ୱାରା ଆମେ ତାର ମାନେ ଆମକେ 5-6 କିଲୋମିଟର ପଡ଼ୁଛି ଆଉ ଭଲ ସୁବିଧା ହେଉଛି। ବହୁତ ଗୁଡ଼ିଏ ଟ୍ରେନ୍ ଅଛି ଯେଉଁଟାକି ଆମେ ଟିଟିଲାଗଡ଼ ଯାଇକରି ଧରୁଥିଲୁ, ଆଉ କେସିଙ୍ଗାରୁ ଟ୍ରେନ୍ ଟାଇମ୍ରେ ହିଁ ଆମେ ଟିଟିଲାଗଡ଼ ବାହାରିବାକେ ପଡ଼ୁଥିଲା କିମ୍ବା 45 କିଲୋମିଟର ବୁଲ୍ବାକେ ପଡ଼ୁଥିଲା। ଏବେ ନିଜ କାମ ସାରିକରି ଆରାମରେ ଟ୍ରେନ୍ରୁ ଠିକ 15-20 ମିନିଟ୍ ପୂର୍ବରୁ ଘରୁ ବାହାରିଲେ ଷ୍ଟେସନ୍ ଯାଇକରି ଟ୍ରେନ୍ ଧରିପାରୁଛୁ। ଏଇଟା ହିଁ ମୁଖ୍ୟ ଲାଭ କେସିଙ୍ଗାବାସୀଙ୍କ ପାଇଁ। ପୋଲ ନିର୍ମାଣ ପାଇଁ ଗତ 2011 ମସିହାରେ ଶୁଭ ଦେଇଥିଲେ ସାଂସଦ କଳିକେଶ ନାରାୟଣ ସିଂହଦେଓ। 2014 ଏପ୍ରିଲ ସୁଦ୍ଧା କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ମାତ୍ର ଏହାର ଠିକ ମାସେ ପୂର୍ବରୁ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ପୋଲ। ପରେ ପୁଣି ଥରେ ଆରମ୍ଭ ହୋଇଥିଲା ନିର୍ମାଣ। 22 ସ୍ପାନ୍ ବିଶିଷ୍ଟ ପୋଲ କାମ ଡେରିରେ ସରିଛି ସତ, ମାତ୍ର ଅଞ୍ଚଳବାସୀଙ୍କ ଦୁଃଖ ଦୂର ହୋଇଛି। ରେଲ୍ ଥିଲା, ରେଲ୍ ପରେ ସୁବିଧା ନେଇଥିଲା, ଅସୁବିଧା ହଉଥିଲା। ଆଉ ଯେନ୍ଟା ବ୍ରିଜ୍ଟା ବନ୍ଲା ଟିକେ ଆମକୁ ସୁବିଧା ହେଲା, କେସିଙ୍ଗାରୁ ଟିଟିଲାଗଡ଼ ଯିବା ଆସ୍ବା ଲାଗି ବି ସୁବିଧା ହେଲା, ଆଉ ସବୁ ବଢ଼ିଆ ଯିବା ଆସ୍ବା ଲାଗି ବି ସବୁ ସୁବିଧା ହେଲା। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା ରଖୁଛି ବହୁତ ଜଲ୍ଦି ଲୋକମାନଙ୍କର ସୁବିଧା ହେବା ସଙ୍ଗେ ସଙ୍ଗେ ଅର୍ଥନୈତିକ, ବାଣିଜ୍ୟ ଏବଂ ଯାତାୟାତର ଯାହା ସବୁ ସୁବିଧା ଲୋକମାନେ ପାଇପାରିବେ, ସେଥିଲାଗି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନଙ୍କର ସହଯୋଗ, ଆଶୀର୍ବାଦ ତାଙ୍କ ସାଙ୍ଗେ ସବୁଦିନ ଯୋଡ଼ି ହୋଇକି ରହିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ ଶେଷ ହୋଇଛି ପୋଲ ନିର୍ମାଣ କାମ। କେସିଙ୍ଗାରୁ ଟିଟିଲାଗଡ଼ ଦୂରତା କମେଇବା ଫଳରେ ଟିଟିଲାଗଡ଼ ଜଙ୍କସନ୍ରୁ ବିଭିନ୍ନ ସ୍ଥାନକୁ ସହଜରେ ଯାତାୟତ କରିପାରୁଛନ୍ତି ଲୋକେ। ବଲାଙ୍ଗୀର ଲୁଥୁରବନ୍ଧ ଗାଁରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।